ଥାଳି ମଗେଇଛୁ ଏଇଟା ଏଇଟା ହେଉଛି ପନିର କୋର୍ମା ଏଇଟା ଗୋଟେ କ'ଣ ଚିପ୍ସ ପନିର ଡାଲି ସାମ୍ବାର ଦହି ମିଠା ପାମ୍ପଡ଼ ହ୍ୱାଇଟ୍ ରାଇସ୍ ରୁଟି ପଲାଉ ଏ ପ୍ଲେଟ୍ଟା ହେଉଛି 220 ପୁରା ରାଉଣ୍ଡ ମିଲ୍ ପୁରା ମନ୍ଦିର ସାମ୍ନାରେ ଏ ହୋଟେଲ ଦେଖନ୍ତୁ ପୁରା ମନ୍ଦିର ଦେଖିଲେ ପୁରା ମନ୍ଦିର ଦେଖାଯାଉଛି ମନ୍ଦିର ଫ୍ରଣ୍ଟରେ ହୋଟେଲ ଗ୍ରାଣ୍ଡ ଗ୍ରାଣ୍ଡ ରିଜେନ୍ସି ଆମେ ଏଇଠି ଖାଇଥିଲୁ ହଁ ମୁନେ ଖାଇଲ ଏଠି ଲଞ୍ଚ କିନ୍ ଲାଗିଲା ଏକ୍ସିଲେଣ୍ଟ କେତେ ବଢ଼ିଆ କୁଡ଼ିଆ ବଢ଼ିଆ କରିଛନ୍ତି ଆପଣ ଏଇଠି ବସି ବି ଖାଇପାରିବେ ପୁରା ହୋଟେଲରୁ ବାହାରିଲେ ପୁରା ମନ୍ଦିର ଆମେ ଏବେ ଆସିଗଲୁ ବିଚ୍କୁ କି ଗହଳି ଦେଖ ବିଚ୍ରେ ମୋ ସହ ଆୟୁର୍ବେଦିକ ଜିନିଷ ବିକୁଛନ୍ତି ଦେଖ ଚାଟ୍ ମିଳୁଛି କାହ୍ନା ଚାଟ୍ ପୁରା ସନ୍ଟା ରିଫ୍ଲେକ୍ଟ ହେଉଛି ସେ ପାଣିରେ ଦେଖ ସନ୍ସେଟ୍ ପୁରା ଦେଖାଯାଉଛି ଲୋକମାନେ କ୍ୟାମେଲ ରାଇଡ୍ କରୁଛନ୍ତି ଏଠି ବସିବା ପାଇଁ ସବୁ ଫ୍ୟାସିଲିଟି ଅଛି ଏବେ ତ ଇଭିନିଂ ହେଇଗଲାଣି ଫିର୍ ବି ଲୋକମାନେ ବସି ପବନ ଖାଉଛନ୍ତି ପୁରା ବିଚ୍ ଗହଳି
pura garli. Amar salla, samudra gadwa. Bichre dukan sabu khuli rani, light logai dalani sabu. Maina daga sankha bichre. Na na. Osa amar dada. Dekho kya amar last. Amar. Ne ne. I'm going to go to the house. I'm going to go to the house. I'm going to Hey, phone. Hello. Dosa. Santa chat. Where did I go? I'm going to go to the house. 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 I'm going to No, I want to cry over the Mongol Barbara. They have got this stall. They got guys. तो गाड़ी देखो खाली द्वार देखियो खाली स्टॉल ये मौका पड़ा